ପଦ୍ମପୁର ଉପଖଣ୍ଡରେ ରାଜ ବୁଡ଼ା ସମ୍ବର କୃଷକ ସଂଗଠନ ଦୀର୍ଘ 14 ମାସ ହେଲା ବିଭିନ୍ନ ସମସ୍ୟାକୁ ନେଇକରି ଆନ୍ଦୋଳନ କରୁଥିବା ବେଳେ ବର୍ତ୍ତମାନ ଯେହେତୁ ପଦ୍ମପୁର ଉପନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ଫୋକସ୍ରେ ବର୍ତ୍ତମାନ ଚାଷୀଙ୍କ ସମସ୍ୟା ଥିଲା, ଯେଉଁଥିପାଇଁ ସବୁ ରାଜନୈତିକ ଦଳ ସମାଧାନ ଜଣାଇଥିଲେ। କିନ୍ତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ସମସ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଚାଷୀଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ତ ଏ ନେଇକରି ଆଜି ଚାଷୀମାନେ ଏକ ପ୍ରେସ୍ ମିଟ୍ କରିଥିଲେ ଏବଂ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ କ'ଣ ହେବ ସେମାନେ ସୂଚନା ଦେଇଥିଲେ ଗଣମାଧ୍ୟମକୁ। ତ ଆମ ସହିତ ରାଜବୁଡ଼ା କୃଷକ ସଂଗଠନର ଆଇନ ପରାମର୍ଶଦାତା ଅଜିତ ଶତପଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଆପଣ ଦୀର୍ଘ 14 ମାସ ହେଲାଣି ଆପଣ ବିଭିନ୍ନ ପ୍ରସଙ୍ଗକୁ ନେଇକରି, ଇନପୁଟ୍ ସବସିଡ଼ି କଥା କୁହନ୍ତୁ, ଫସଲ ବୀମା କଥା କୁହନ୍ତୁ, କିମ୍ବା ମଣ୍ଡି ସମସ୍ୟା କଥା କୁହନ୍ତୁ, ବିଭିନ୍ନ ସମସ୍ୟା କରିକି ଆପଣ ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଚାଷୀ ଆନ୍ଦୋଳନ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏହାକୁ ନେଇକରି ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟକୁ ବ୍ଲାଙ୍କ ଗେମ୍ ଖେଳୁଛନ୍ତି। ତ ଆପଣ ପ୍ରକୃତିରେ ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଦେଖନ୍ତୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଜିନିଷ କହିବୁ ଯେ ଇନପୁଟ୍ ଏବଂ ଇନ୍ସୁରାନ୍ସଟା ଗୋଟେ ପ୍ରସଙ୍ଗ ଥିଲା, କିନ୍ତୁ ସାମଗ୍ରିକ ଭାବରେ ପଦ୍ମପୁର ଅଞ୍ଚଳରେ ଆପଣ ଯଦି ଦେଖିବେ ସମସ୍ୟା ହିଁ ସମସ୍ୟା ଅଛି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ। ଦେଖନ୍ତୁ, ଗମନାଗମନର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ଆପଣ ଚାଷକୁ ସମୃଦ୍ଧ କରିବେ। ସମସ୍ତେ କହୁଛନ୍ତି ଯେ ଆମେ ଚାଷୀର ବିକାଶ କରିବୁ, ଚାଷର ବିକାଶ କରିବୁ, କୃଷକର ସଶକ୍ତିକରଣ କରିବୁ। ଆଜ୍ଞା, ସଶକ୍ତିକରଣ କେତେ ହେବ? ଆପଣ ଦେଖନ୍ତୁ, ଯଦି 6,700 ଟଙ୍କା ଯଦି ଇନପୁଟ୍ ସବସିଡ଼ି ମିଳିବ ଏବଂ ଆଜି ଆପଣ କହୁଛନ୍ତି ଭାବୁଛନ୍ତି କି ଗୋଟେ ବର୍ଷ ପରେ ଇନପୁଟ୍ ସବସିଡ଼ି ମିଳିଲେ କ'ଣ ଚାଷୀର ଅର୍ଥନୀତି ସୁଦୃଢ଼ ହୋଇଯିବ, ଚାଷକୁ ତାହା କାମ ଦେବ? କିମ୍ବା ଆପଣ ଯେଉଁ ବୀମା ପଇସା ଯେଉଁ ସମୟରେ ପାଇବା କଥା ଚାଷୀ ସେ ସମୟରେ ପାଇପାରିଲାନି। ତ ତାପରେ ତା ଉପରେ ଅଛି ଆପଣ ଜଳସେଚନ ସମସ୍ୟା, ଆପଣ ଜଳସେଚନ ଯଦି ନହେବ ଚାଷୀ ବଞ୍ଚିବେ କେମିତି? ଆପଣ ଦେଖନ୍ତୁ, ଯେମିତି ଆପଣଙ୍କର ବରଗଡ଼ର ଆଉ 4ଟା ବ୍ଲକ୍ ଯେଉଁ ରହିଲା ବରଗଡ଼ ସବ୍ ଡିଭିଜନର, ତ ସେଠାରେ ତ କୌଣସି ପ୍ରୋବ୍ଲେମ୍ ନାହିଁ, ସେଠାରେ ଧାନ ଚାଷ ହେଉଛି। ସେଠାରେ ଅନ୍ୟ ହୁଏତ ଅନ୍ୟ ରୋଗ ପୋକ ଚୋକ ହେଲ୍ଥଷ୍ଟୋନ୍ ପାଇଁ କ୍ଷତି ହୋଇପାରେ, କିନ୍ତୁ ସବୁଥିରୁ ମୂଳ ହେଲା ଜଳସେଚନ। ଜଳସେଚନ ଯେତେ ଦିନ ପର୍ଯ୍ୟନ୍ତ ନହେବ ଚାଷର ସମସ୍ୟା ରହିଥିବ, ଏବଂ ଜଳସେଚନ ଯେତେବେଳେ ଚାଷ ଅମଲ ହେବ ସେତେବେଳେ ଆପଣ ମଣ୍ଡିକୁ ସୁଧାରିବେ, ମଣ୍ଡି ବ୍ୟବସ୍ଥା ଯେତେବେଳେ ପର୍ଯ୍ୟନ୍ତ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ। ତାପରେ ରହିଲା ଆପଣଙ୍କର ଏମ୍ଏସ୍ପିର କଥା ରହିଲା। ତ ବିଭିନ୍ନ ଜଡ଼ିତ ପ୍ରସଙ୍ଗ ଗୁଡ଼ାକ ଏଥିରେ ରହିଛି। ତେଣୁ ଆମେ କହିବାର ଅର୍ଥ ହେଲା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେହେତୁ ଏଇଟା ଫେଡେରାଲ ଷ୍ଟ୍ରକ୍ଚର, ଆପଣ ମିଳିତ ଭାବରେ ପଲିସି କରନ୍ତୁ ଏବଂ ପଲିସି କଲା ପରେ ଆପଣ ତର୍ଜମା କରନ୍ତୁ ଯେ ଆକ୍ଚୁଆଲି କେଉଁଟା କ୍ରିୟାନ୍ୱୟନ କଲେ ଚାଷୀର ସମସ୍ୟାର ସମାଧାନ ହୋଇପାରିବ, ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ରାଜ୍ୟ ସରକାର ହେଲେ ଗୁଡ଼ାଏ ପଲିସି କରିଛନ୍ତି ଚାଷ ଏବଂ ଚାଷୀଙ୍କ ପାଇଁ, କେନ୍ଦ୍ର ସରକାର ହେଲେ ଗୁଡ଼ାଏ ପଲିସି କରିଛନ୍ତି, କିନ୍ତୁ କେଉଁଠି ଅସୁବିଧା ରହୁଛି ଯେ ଆପଣଙ୍କର ଯେଉଁ ତୃଣମୂଳ ସ୍ତରରେ ଉକ୍ତ ଯୋଜନାଗୁଡ଼ିକ ପହଞ୍ଚିପାରୁନି? ଆମେ ଏଠି ଦେଖୁଛୁ, ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଦେଖୁଛୁ ଯେ ଯେଉଁ ମଣ୍ଡି ବ୍ୟବସ୍ଥା ଯେତେ ସୁଦୃଢ଼ ହେବା କଥା ସେଇଟା ହୋଇପାରିନି। ଆପଣ କୋଲ୍ଡ ଷ୍ଟୋରେଜର କଥା କହନ୍ତୁ, ଅନ୍ୟାନ୍ୟ ସମସ୍ୟା କଥା କହନ୍ତୁ, ସେଥିପାଇଁ ବିଶେଷ କରି ଆପଣ ଏଇ ପଦ୍ମପୁର ଉପଖଣ୍ଡଟା ବର୍ତ୍ତମାନ ଦାଦନ ପ୍ରବଣ ଅଞ୍ଚଳ, ଚାଷୀ ବହୁଳ ଅଞ୍ଚଳ ହୋଇଥିଲେ ସୁଦ୍ଧା ଲୋକେ ଦାଦନ ପାଇଁ ଯାଉଛନ୍ତି, ତ ଏ ନେଇକରି ଆପଣ କ'ଣ? ଦେଖନ୍ତୁ, ବିଭିନ୍ନ ପଲିସି ହେଲା ସତ୍ତ୍ୱେ ମଧ୍ୟ ସେ ପଲିସି କାର୍ଯ୍ୟାନ୍ୱୟନ ଆଜି ପର୍ଯ୍ୟନ୍ତ କ୍ରିୟାନ୍ୱୟନ ହୋଇପାରିନି। କାରଣ ହେଲା ଯେ ଯେଉଁ ଆନ୍ତରିକତାର ଅଭାବ ଅଛି, କାରଣ ହେଲା ପଲିସି ଡିସିଜନ ଆଗରୁ ଗୋଟେ ସିଷ୍ଟମ ଥିଲା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ପଲିସି ଡିସିଜନ କରିବେ ଲେଜିସ୍ଲେଟିଭ ଆସେମ୍ବଲିରେ, ଆପଣଙ୍କର ବିଧାନସଭାରେ ପଲିସି ହେବ ଏବଂ ତାକୁ କାର୍ଯ୍ୟକାରୀ କରିବେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ସାଇଟ୍ରେ ରହିଛନ୍ତି ଅଫିସରମାନେ। ତ ଅମଳାତନ୍ତ୍ର ଯେତେବେଳେ ପର୍ଯ୍ୟନ୍ତ ତାକୁ ସଠିକ୍ ରୂପାୟନ ନ ଦେବ ସେଇଟା ତୃଣମୂଳ ସ୍ତରକୁ ପହଞ୍ଚି ପାରିବ ନାହିଁ, ଏବଂ ଯେତେବେଳେ ଅମଳାତନ୍ତ୍ର ତାକୁ ସଠିକ୍ ଭାବରେ କ୍ରିୟାନ୍ୱୟନ କରିପାରୁନାହାନ୍ତି ତାହେଲେ ଯେଉଁମାନେ ପଲିସି ମେକର ହେଲେ ସେମାନେ ତାଙ୍କ ଉପରେ ଅଙ୍କୁଶ ରଖିବା କଥା, କିନ୍ତୁ ଏବେ ତ ଦେଖୁଛି ହୁଗୁଲା ଶାସନ ଚାଲିଛି। ତେଣୁ ଯେଉଁ ପଲିସି ହେଲା ସେଇଟା ତୃଣମୂଳ ସ୍ତରକୁ ନ ପହଞ୍ଚି, ଦେଖନ୍ତୁ ଆପଣ ଯେମିତି ବରଗଡ଼ ଜିଲ୍ଲାରେ କୋଟି କୋଟି ଟଙ୍କା ମଣ୍ଡିରେ ପଡ଼ି ରହିଛି କିନ୍ତୁ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ, ପଦ୍ମପୁରରେ ଜଳସେଚନର ବ୍ୟବସ୍ଥା ନାହିଁ କିନ୍ତୁ ଜଳସେଚନ ଉପରେ କୌଣସି ରିପୋର୍ଟ ଯାଉନି, କିମ୍ବା ରିପୋର୍ଟ ଯଦି ଗଲା ଉପରେ କାର୍ଯ୍ୟାନ୍ୱୟନ ହେଉନି। ତେଣୁ ଆପଣ ଯେଉଁ କହୁଥିଲେ ଦାଦନ ପ୍ରବଣ, ଜୀବନ ଜୀବିକା ଯେତେବେଳେ ନିର୍ବାହ କରିବା ପାଇଁ ଲୋକଙ୍କ ପାଖରେ ସାଧନ ନାହିଁ ତାହେଲେ ସେମାନେ ବଞ୍ଚିବେ ତ ବଞ୍ଚିବେ କେମିତି? ବାହାର ରାଜ୍ୟରେ ଯାଇକରି ସେମାନେ ଯଦି କାମ ପାଉଛନ୍ତି ତାହେଲେ ବାଧ୍ୟ ହୋଇକରି ସେମାନେ ଯିବେ, କାରଣ ହେଲେ ଯଦି ଏଠାରେ ଚାଷ ଥାଆନ୍ତା, ଶିଳ୍ପ ଥାଆନ୍ତା ଏବଂ ସାମଗ୍ରିକ ଯଦି ବିକାଶ ହେଉଥାନ୍ତା ତାହେଲେ ଲୋକେ କାହିଁକି ବିଟା ମାଟି ଛାଡ଼ିକରି ଯିବାକୁ ହେବେ? ଆଉ ଆମେ ଗୋଟେ ଦାଦନ ପ୍ରବଣ ଅଞ୍ଚଳରେ ଗୋଟେ ଆଖ୍ୟା ପାଇବୁ, କାରଣ ଦାଦନ ଯିବାରେ ଯେଉଁ ଦୁଃଖ ଯେଉଁମାନେ ଯାଇଛନ୍ତି ଏବଂ ଯେଉଁମାନେ ସେମାନଙ୍କୁ ଭେଟିଛନ୍ତି ସେମାନେ ହିଁ କହିପାରିବେ। ଗୋଟେ କଥା କୁହନ୍ତୁ, ଯେହେତୁ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପ୍ରକ୍ରିୟା ତ ଜାରି ରହିଛି,
ତ ଏ ଆନ୍ଦୋଳନ ହେଲେ ଆପଣମାନେ ସାଇମିଲେଟେନ୍ସଲି ଆପଣ ଆନ୍ଦୋଳନରେ ଚଳିଛନ୍ତି, ସବୁ ରାଜନୀତିକ ଦଳ ଆପଣଙ୍କର ଆନ୍ଦୋଳନ ସ୍ଥଳକୁ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରିଥିଲେ। ଯଦି ଆମେ ଦେଖିବା ଯେହେତୁ ଏବେ ପେଡି ପ୍ରୋକ୍ୟୁରମେଣ୍ଟ ହେଲେ ଆରମ୍ଭ ହୋଇଗଲାଣି, ଯାହା ନୀତି ନିୟମ ଅଛି ନଭେମ୍ବର ଏକ ତାରିଖରୁ ଆପଣ ମଣ୍ଡି ଖୋଲିବା କଥା। ଆପଣ ପଦମପୁର ଅଞ୍ଚଳ କଥା କହିବେ, ଅନେକ ଏବେ ଅମଲ ହୋଇଗଲାଣି। ଆପଣ ଯେତେବେଳେ ଡିଏଲ୍ପିସି ମିଟିଂ ହୋଇଥିଲା, ଆପଣ ଚାଷୀ ସଂଗଠନମାନେ ଆପଣ ଦାବି କରିଥିଲେ ଯଥାଶୀଘ୍ର ମଣ୍ଡି ଖୋଲିବା ପାଇଁ, ତ ଯେଉଁ ମଣ୍ଡି ବିଳମ୍ବରେ ଖୋଲୁଛି, ଆପଣମାନେ ଅସୁବିଧା କ'ଣ ଭୋଗୁଛନ୍ତି? ଦେଖନ୍ତୁ, ଆପଣ ତ ସରକାରଙ୍କ ପଲିସି ରହିଲା ଯେ ନଭେମ୍ବର ଏକରୁ ମାର୍ଚ୍ଚ ଏକତିରିଶ ପର୍ଯ୍ୟନ୍ତ ଧାନ କିଣା ବିକା ପ୍ରକ୍ରିୟା ଚାଲିବ, ଏବଂ ସେଥିରେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଲା ଯେ ନିଜର ଜିଲ୍ଲାର ଅମଲ ଦେଖି ସେମାନେ ନିଜର ପଲିସି କରିବେ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ବରଗଡ଼ ଜିଲ୍ଲାରେ ପ୍ରାୟ ନଭେମ୍ବର ଦ୍ୱିତୀୟ ସପ୍ତାହରେ 70-80% ଆପଣଙ୍କର ଧାନ ଅମଲ ହୋଇଯାଉଛି, ଏବଂ ନଭେମ୍ବର ଲାଷ୍ଟ ବେଳକୁ ପ୍ରାୟ ଆପଣ 100% ଧାନ ଅମଲ ହୋଇଯାଉଛି। କଥା ହେଲା, ଯଦି ଧାନ ଯଦି ଅମଲ ହୋଇଗଲା, ଚାଷୀ ସେଇଟା ରଖିବ କେଉଁଠି? ଯଦି ମଣ୍ଡିକୁ ନ ଆଣିବ ଏବଂ ମଣ୍ଡିରେ ବିକିବ ନାହିଁ, ତାହେଲେ କେଉଁଠି ଆଣିବ? ଯେମିତି ଆପଣ ଛତିଶଗଡ଼ରେ ଦେଖନ୍ତୁ ଯେ ଛତିଶଗଡ଼ରେ ସେମାନେ ଆଣୁଛନ୍ତି ଧାନ, ସେମାନଙ୍କୁ ଅଖା ସୂତା ବସ୍ତାର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଧାନ ଆଣିକରି ଆସୁଛନ୍ତି, ଧାନ ପକାଇଲେ ମଣ୍ଡିରେ, ଏବଂ ଧାନ ମଣ୍ଡିରେ ପକାଇଲା ପରେ ତାପରେ ମଣ୍ଡିର ସେଟା ଦାୟିତ୍ୱ। କଥା ହେଲା, ଯେତେବେଳେ ପର୍ଯ୍ୟନ୍ତ ଏଇ ମିଲର୍ମାନଙ୍କୁ ଆପଣ ଧାନ ପ୍ରକ୍ରିୟାରେ ସାମିଲ କରିବେ, କାରଣ ହେଲା ସେତେବେଳେ ପର୍ଯ୍ୟନ୍ତ ଏଇଟା ହେବ। କାରଣ ହେଲା, ଧାନ କିଣା ବିକା ହେଉଛି ଏଫ୍ସିଆଇର, ଏଫ୍ସିଆଇ ହେଉଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର କଥା କୁହନ୍ତୁ, ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରକ୍ରିୟା ଜାରି ହେଇଛି, ଆପଣ ଯେଉଁ ପଦମପୁର ଆର୍ଏମ୍ସି ଯେଉଁ ଅଛି ପରିସର ଅଛି, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାରେ ସେ ଅଫିସ୍ଟା କହିଲେ ବର୍ତ୍ତମାନ ବ୍ୟବହାର କରାହେବ, ତ ଚାଷୀମାନେ ସେଥିରେ ଅସୁବିଧା ଭୋଗିବେ କି? ନିଶ୍ଚୟ ଭୋଗିବେ। କାରଣ ହେଲା, ମଣ୍ଡି ହେଉଛି ଚାଷୀଙ୍କର ଧାନ ଅମଲ କରି ବିକ୍ରି କରିବାର ଗୋଟେ ପ୍ରାଙ୍ଗଣ ବଜାର, ଏବଂ ସେଠାରେ ଆପଣ ଯଦି ନିର୍ବାଚନ କରିବେ, ଓଭିୟସ୍ଲି ଚାଷୀ ଏବେ ଆପଣ ଦେଖନ୍ତୁ 21 ତାରିଖରୁ ଆପଣ ଟୋକନ୍ ନେବେ, ଯାହା ସରକାର କହୁଥିଲେ 16 ତାରିଖରୁ ଟୋକନ୍ ଜେନେରେଟ୍ ହୋଇଯିବ। ଟୋକନ୍ ଜେନେରେଟ୍ ହେଲା ପରେ ଚାଷୀମାନେ 21 ତାରିଖରୁ ଧାନ ନେବେ, ଆପଣ 5 ତାରିଖ ପର୍ଯ୍ୟନ୍ତ ସେଠାରେ ନିର୍ବାଚନ ପ୍ରକ୍ରିୟା କରିବେ, ସେଠାରେ ଆପଣଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀ ଆସିବେ, ଏପଟେ ଆପଣଙ୍କର FAQ ମାନ ଧାନର ନିର୍ଭରଣ କରିବା ପାଇଁ ମେସିନ୍ ରହିବ, ବିଭିନ୍ନ ଅଧିକାରୀ ରହିବେ, ଚାଷୀଙ୍କ ଟୋକନ୍ ଜେନେରେଟ୍ ହେବ, ସେଠି ବାୟୋମେଟ୍ରିକ୍ ସିଷ୍ଟମ୍ ହେବ, ତ ଏହି ପ୍ରକ୍ରିୟା ଭିତରେ ସେଟା ନିଶ୍ଚୟ ବାଧାପ୍ରାପ୍ତ ହେବ। ଏବଂ ଆପଣ ଦେଖନ୍ତୁ ଆଗକୁ ଆଉ ଯେଉଁ ସମସ୍ୟା ଆସୁଛି, ଆପଣ ପ୍ରଶାସନକୁ ଅନୁରୋଧ କରିଥିଲେ କି ନାହିଁ, ଯେହେତୁ ଆପଣ ପଦମପୁର ଆର୍ଏମ୍ସିଟା ବର୍ତ୍ତମାନ ଆପଣ EVM ଷ୍ଟୋର୍ କରିକି ଗୁଡାଉନ୍ କରାହେଇଛି, ତ ଯେଉଁ ଚାଷୀମାନେ ଅସୁବିଧା ହେବେ, ତ ଆପଣ ଜିଲ୍ଲା ପ୍ରଶାସନକୁ ଆପଣମାନେ ଅଭିଯୋଗ କରିଥିଲେ କି ନାହିଁ? ଆଜ୍ଞା, ଦେଖନ୍ତୁ, ଏଥିରେ ପ୍ରଶାସନକୁ ଅଭିଯୋଗ କରିବା ଚାଷୀର କ'ଣ ଆବଶ୍ୟକତା ଅଛି? ଯେତେବେଳେ ପ୍ରଶାସନ ଜାଣୁଛି ଯେ ମଣ୍ଡି ପ୍ରକ୍ରିୟା ଆରମ୍ଭ ହେବ ଏବଂ ରେଗୁଲେଟେଡ୍ ମାର୍କେଟ କମିଟି ଯେଉଁ ବଜାର ପ୍ରାଙ୍ଗଣ ଅଛି ସେଠାରେ ଧାନ କିଣା ବିକା ହେବ, ତ ସେଥିରେ ଓଭିୟସ୍ଲି ଆପଣ ଯେତେବେଳେ ଉପନିର୍ବାଚନ କରୁଛନ୍ତି, ତ ଯେଉଁ ନିର୍ବାଚନ ପ୍ରକ୍ରିୟାଟା ଆପଣ ସେଥିରେ ବାହାରେ କରିବେ, ଏଥିରେ ତ ଚାଷୀର କୌଣସି ରୋଲ୍ ନାହିଁ, ଏଇଟା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେବା କଥା। କିନ୍ତୁ ପ୍ରଶାସନକୁ ଆମେ ଯେଉଁ ଅନୁରୋଧ କରିବା କଥା, ଅବଶ୍ୟ ଆମେ କରିନାହୁଁ, କିନ୍ତୁ ସେଇଟା ପ୍ରଶାସନିକ ସ୍ତରରେ ତାଙ୍କ ପାଖରେ ଅଛି, ସେମାନେ ତଥ୍ୟ ଜାଣିଛନ୍ତି, ସେମାନେ ମଣ୍ଡି ପ୍ରକ୍ରିୟା ଧାନ ଅମଲ ପ୍ରକ୍ରିୟା ଆରମ୍ଭ କଲେଣି ଏବଂ ନିର୍ବାଚନ ପ୍ରକ୍ରିୟା ବି ସେ ଭିତରେ ଘୋଷଣା ହୋଇଛି, ତ ସେମାନେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା କଥା। ଶେଷ ପ୍ରତିକ୍ରିୟା ନେବି, ଯେହେତୁ ଆପଣ କହୁଛନ୍ତି ଏ ଆନ୍ଦୋଳନ ଜାରି ରହିବ, ତ ଆଗାମୀ ଦିନରେ ଏ ଯେଉଁ ଚାଷୀ ପ୍ରସଙ୍ଗ ଯେମିତି ପଦମପୁର ଉପନିର୍ବାଚନରେ ଗୋଟେ ମୁଖ୍ୟ ପ୍ରସଙ୍ଗ ହିସାବରେ ଉଭା ହେଲା ଏବଂ ସବୁ ରାଜନୈତିକ ଦଳ ହେଲେ ସମବେଦନା ହେଲେ ଚାଷୀଙ୍କୁ ଦେଇଥିଲେ, ତ ଓଡ଼ିଶା ଯେହେତୁ ଗୋଟେ ଚାଷୀ ବହୁଳ ରାଜ୍ୟ, ତ ଆଗାମୀ ଯେଉଁ ନିର୍ବାଚନ ସାଧାରଣ ନିର୍ବାଚନ ହେଉଛି, ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା ସୁଧାରିବାରେ ଆଗାମୀ ଦିନରେ ସେମାନେ ପଦକ୍ଷେପ ନେବେ ବୋଲି ଆପଣ ଆଶାବାଦୀ ଅଛନ୍ତି? ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ଗୋଟେ ଦିଶା ଦେଖାଇଛି ଯେ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଯାହା ନିର୍ବାଚନ ହେଉଥିଲା ସେତେବେଳେ ଯାହା ହେଉଥିଲା ସେ ଅନ୍ୟ ଇସ୍ୟୁରେ ହେଉଥିଲା, କିନ୍ତୁ ଏଇଟା ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ଏବଂ ସେହି ପ୍ରସଙ୍ଗ ଗୁଡ଼ାକ ବିଧାନସଭାରେ ଉଠିବ, ଲୋକସଭାରେ ଉଠିବ, ରାଜ୍ୟସଭାରେ ଉଠିବ, ବିରୋଧୀ ସେଠି ଯିଏ ବିରୋଧୀ ଅଛନ୍ତି ସେମାନେ ଉଠାଇବେ, ଏଠି ଯିଏ ବିରୋଧୀ ଅଛନ୍ତି ସେମାନେ ଉଠାଇବେ, କିନ୍ତୁ ଆଗାମୀ ଦିନରେ ଏହି ଚାଷୀ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗୋଟେ ବାର୍ତ୍ତା ଦେଲା ଯେ ଏହି ମୁଦ୍ଦାକୁ ନେଇକରି ସରକାରମାନେ ହରଘଣାରେ ପଡ଼ିବେ ଏବଂ ଯଦି ସଠିକ୍ ନୀତି ନିୟମ ଯଦି ନ କରନ୍ତି ତାହେଲେ ଆଗାମୀ ଦିନରେ ଏଇଟା ସରକାରମାନଙ୍କୁ ଗୋଟେ କଣ୍ଟା ହୋଇକରି ହେବ ଏବଂ ଚାଷୀ କୂଳର ଅନ୍ତତଃ ସହାନୁଭୂତି ସମବେଦନା କୌଣସି ସରକାର ପାଇବା ଉପରେ ନାହାନ୍ତି। ନିଶ୍ଚିତ ଭାବେ, ଇଏ ଆମକୁ ପ୍ରତିକ୍ରିୟା ରଖୁଥିଲେ ରାଜ ବଡ଼ୁଆ ସମ୍ବର କୃଷକ ସଂଗଠନର ଉପଦେଷ୍ଟା ଅଜିତ ଶପତି, ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ପଦମପୁର ଉପନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ଚାଷୀମାନେ ହେଲେ ତାଙ୍କର ଆନ୍ଦୋଳନ ଜାରି ରଖିବେ, କିନ୍ତୁ କେଉଁଠି ନା କେଉଁଠି ସବୁ ରାଜନୈତିକ ଦଳ ବର୍ତ୍ତମାନ ଚାଷୀ ସମସ୍ୟାକୁ ନେଇକରି ସେମାନେ କେମିତି ସମବେଦନା ଜଣାଇଥିବେ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ କଥା କହିପାରିବା, ଆଗାମୀ ଦିନରେ ରାଜ୍ୟରେ ଚାଷୀ ପ୍ରସଙ୍ଗ ଗୋଟିଏ ନିର୍ବାଚନ ମୁଦ୍ଦା ଉପରେ ଉଭା ହୋଇପାରେ। ପଦମପୁରରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣା ସହିତ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ।